କହିଲା କଣ? ମୁଁ କହିଲି 6 ଦିନ ଆପଣଙ୍କ ସ୍ତ୍ରୀ ଚା କରିକି ଦଉଛି, ରବିବାର ଦିନ ଆପଣ କରିକି ଦଉନାହାନ୍ତି। କଣ ବୁଝୁଛନ୍ତି? ଆପଣ ଚା ଟା ଭଲ ଲାଗିବନି। ସେ କହିବେ ତମେ ଚା କଲେ ଯାହା ଲୁଣ ପକେଇ ଦେଇଛ, ଏଇ ପକେଇ ପକେଇ ଦେଇଛି, ପିଇ ଦେରେ ଥରେ, ନହେଲେ ଖୁସି ହବ ନା ନାଇଁ ଆଜ୍ଞା? ତମେ ସବୁବେଳେ କାଇଁ ଭାବୁଛ ସିଏ ଦବ ମୁଁ ଖାଇମି? ତମେ ବି କେତେବେଳେ କର, ଟିକେ ହସ ଖୁସି କର, କଣଟା ଅସୁବିଧା ହବ ଆଜ୍ଞା? ମଣିଷ ଆଜି ଡାଇବେଟିସ ରେ ମିଠା ଖାଉନି, ମିଠା କହିବାର ଅସୁବିଧାଟା କଣ ଆଜ୍ଞା? ମିଠା କହୁନ, ମିଠା ମିଠା କଥା କୁହ, ଭଲ ଭଲ କଥା କୁହ, ପରିବାର ଭିତରେ ସମସ୍ତେ ସାଙ୍ଗରେ ବସ। ଆମ ଶାସ୍ତ୍ର କହୁଛି ଯୋଉ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ଆସନ୍ତୁ ସାଙ୍ଗରେ ଖାଇବା, ଆସନ୍ତୁ ସାଙ୍ଗରେ ବସି ଈଶ୍ୱରଙ୍କୁ ଉପାସନା କରିବା। ମନ ବଦଳିଯିବ ନା ନାଇଁ ଆଜ୍ଞା? ଯେତେ ପାଟି ମୁଣ୍ଡ ହେଇଥିଲେ ବି ହବ ନା ନାଇଁ? ଧରନ୍ତୁ ପାଟି ମୁଣ୍ଡ ଯେତେ ହେଇଛି, ସ୍ୱାମୀଟି ରାଗରେ ଅଛି, ସ୍ତ୍ରୀ ଖାଇବାକୁ ଦଉଛି, କଥାବାର୍ତ୍ତା କିଛି କହୁନି, ଖାଲି ପାଟିରୁ ଟିକେ ବାହାରି ଯିବ, ତମେ ଏକୁଟିଆ ଖାଉଛ ମତେ ଟିକେ ଦଉନ। କଣ ତ ଆଜ୍ଞା, 3 ଦିନ 5 ଦିନ ରାଗ ଚାଲିଯିବ ନା ନାଇଁ ଆଜ୍ଞା? କାହିଁକି ଗୋଟେ ଜିନିଷ ମୁଣ୍ଡରେ ଧରିକି ବସିଛ ଖାଲି ଭୂତ ଗୁଡାକ? ଖବର ଖୋଲା ହୁଅ, ସରଳ ହୁଅ, ତରଳ ହେଇଯା, ଆସ ବସିବା, ଈଶ୍ୱରଙ୍କୁ ଉପାସନା କରିବା। ଈଶ୍ୱର ଆମକୁ ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ବାପା ଦେଇଛନ୍ତି, ମା ଦେଇଛନ୍ତି। ଆରେ ତାଙ୍କୁ ଟିକେ ଧନ୍ୟବାଦ ଦବା। ମା ମତେ ଜୀବନ ଦେଇଛି, ବାପା ମତେ ଜୀବନ ଗଠନ କରିବାର ସବୁ ଶକ୍ତି ଦେଇଛି, ନିଜେ ସବୁ କିଛି ଦୁଃଖ ସହି ମତେ ସୁଖ ଦେଇଛି। ବାପା ମାଙ୍କ ଚରଣ ତଳେ ପ୍ରତ୍ୟେକ ଦିନ ଟିକେ ପ୍ରଣାମ କରିବା। କଣଟା ଆଜ୍ଞା ଅସୁବିଧା ହେଇଯିବ? ପଇସା ପତ୍ର ଖର୍ଚ୍ଚ ହଉଛି ଏଥିରେ? ଆରେ ସମସ୍ତଙ୍କୁ ଟିକେ ଖୁସିରେ ରଖ। ଦେଖନ୍ତୁ ଆଜ୍ଞା, ଆମ ଭାରତୀୟ ସଂସ୍କୃତି କୁହେ ଯାହା ଦବ ତାହା ପାଇବ। ଆପଣ ଖୁସି ଦିଅନ୍ତୁ, ଖୁସି ପାଇବେ। ଆପଣ ଲୋକଙ୍କୁ ହସିକି ପଦେ କଥା କହିଲେ ସେ ହସିକି କହିବ ନା ରାଗରେ କହିବ? ଆପଣ କି ଦିଅନ୍ତୁ, ଆରମ୍ଭ କରନ୍ତୁ। ମୁଁ ଅନ୍ୟମାନଙ୍କ ପ୍ରତି ଖୁସିରେ ରହିବି, ଦେଖାହେଲେ ନମସ୍ତେ କରି, ଭାଇ ଭଲ ଅଛ ନା, ସମସ୍ତେ ଭଲ ଅଛ ନା? ଯେତେବେଳେ ମୋ ଠାରୁ ଜଣେ ଭଲ ଚାହିଁବ, ସେ ମତେ କେମିତି ରାଗ ପାଇବ? ତେଣୁ ଏସବୁ ଜିନିଷକୁ ଟିକେ ଆସନ୍ତୁ। ଅତି ସରଳ ମାନବ ଜୀବନ, ବହୁତ ବହୁତ ଦୁର୍ଲଭ ଜୀବନ। ବା ବଡେ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ସନ୍ଥ ତୁଳସୀ ଦାସ ଲେଖିଲେ। ଭାଗବତକାର କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ଜନ୍ମ ବଡ ଦୁର୍ଲଭରେ ମିଳିଛି ଆଜ୍ଞା। ଭଲ କାମ କରିବା ଆହୁରି ଉନ୍ନତ ଜନ୍ମ ପାଇବା, ମନ୍ଦ କାମ କରିବା ପୁଣି ତଳକୁ ଯିବା। ଆସନ୍ତୁ ଶେଷ ଉଦାହରଣ ଦେଇ ସମାପ୍ତ କରୁଛି। ଜ୍ୟୋତିଷ ଥିଲେ, କ୍ଷମା କରିବେ, ଏଠି ଜ୍ୟୋତିଷ ଥିଲେ ବୁଝିବେନି, ମୁଁ ଗଳ୍ପ ପାଇଁ କହୁଛି। କଣ ବୁଝିଲେ କି? ଗୋଟେ ଗାଁରେ 2 ଜଣ ଜ୍ୟୋତିଷ ଥିଲେ, ଜଣେ ପାଠ ପଢୁଆ ଜ୍ୟୋତିଷ, ଆଉ ଜଣେ ଟିକେ ହଉଛି ତାତ୍କାଳିକ ଜ୍ୟୋତିଷ। ତାତ୍କାଳିକ ବୁଝିପାରୁଛନ୍ତି ନା? ମିଛ ସତ କହି କାମ ଚଳେଇଦବା ଜ୍ୟୋତିଷ। ଇଏ ମିଛ ସତ କହୁଥିବା ଜ୍ୟୋତିଷଟି ବୁଝିଲା, ଇଏ ପାଠ ପଢୁଆ ଜ୍ୟୋତିଷ ଥିବା ପର୍ଯ୍ୟନ୍ତ ମୋ କାରନାମା ଚଳିବ ନାଇଁ, ଏ ତ ସବୁବେଳେ ସତ କହିଦବ, ଆଉ ମୁଁ ଧରା ପଡିଛି, ମୁଁ କଣ ଲାଭ? ଗୋଟେ ଦୁର୍ବୁଦ୍ଧି ତା ମୁଣ୍ଡକୁ ଜୁଟିଲା। କଣ ଜୁଟିଲା? ଦିନେ ଗାଁର ରାଜା, ରାଜା ମାନେ ଦେଶର ରାଜାଙ୍କୁ କହିଲା, କହିଲା ଗୋଟେ କାମ କରନ୍ତୁ, ଆପଣଙ୍କ ରାଜ୍ୟରେ ଆମେ ତ 2 ଜଣ ଜ୍ୟୋତିଷ ଅଛୁ, ଆମ ଭିତରେ ଗୋଟେ ପ୍ରତିଯୋଗିତା କରନ୍ତୁ। ଆପଣ ଯେମିତି ବୀର ମାନଙ୍କର ପ୍ରତିଯୋଗିତା କରୁଛନ୍ତି, ସୈନ୍ୟ ମାନଙ୍କର ପ୍ରତିଯୋଗିତା କରୁଛନ୍ତି, ସେମିତି ଆମର ଜ୍ୟୋତିଷ ମାନଙ୍କର ପ୍ରତିଯୋଗିତା କରନ୍ତୁ। ହେଲେ କଣ ନା, ଆମେ 2 ଜଣ ଜଣକୁ 2 ଜଣ ପ୍ରଶ୍ନ ପଚାରିବୁ, ଯିଏ ଜିତିବ ସେ ରହିବ, ଯିଏ ହାରିବ ସେ ଯିବ। ରାଜା ଭାବିଲେ, କହିଲେ ମୋର ତ ଜ୍ୟୋତିଷ ଗୋଟେ ଦରକାର, ଯିଏ ରହିଲେ ଗଲା, କିଏ ଗଲା ରହିଲା, ମୋର ବୁଝିବା କଣ ଦରକାର। ସେଠି ଏମିତି ସମସ୍ତେ ବହୁତ ଲୋକ ବସିଛନ୍ତି। ଦିନେ ବସିଛନ୍ତି, ସେ କହୁଛି କଣ କଲା, ସେ ଯୋଉ ଠକ ଜ୍ୟୋତିଷଟି ଆଗେ ପ୍ରଶ୍ନ ପଚାରିବାର କଥା ପଡିଲା। ମାନେ ଏମିତି ଗୋଟେ ଟସ୍ ପଡିଲେ ଯେମିତି ହୁଏନି କି, ଆପଣ କ୍ରିକେଟରେ ଦେଖନ୍ତି ଟସ୍ ପଡେ, କିଏ ଆଗେ ବ୍ୟାଟିଂ କରିବ, କିଏ ମାନେ କିଏ ଆଗେ ବ୍ୟାଟିଂ ନବ କି ନିଷ୍ପତ୍ତି କଣ କଣ କରିବ ସେ ନିଷ୍ପତ୍ତି ନିଅ। ସେମିତି ଟସ୍ ପକେଇଲା ବେଳକୁ ଇଏ ଠକର ଆଗେ ପଡିଗଲା, ଆଉ ପଡି ତ ଗଲା, ଆଉ ସେ ପଚାରିଲା। ଆଉ ଏଠୁ ସମସ୍ତେ ବସିଛନ୍ତି, ସେ ଜ୍ୟୋତିଷ ବିଦ୍ୱାନ ଜ୍ୟୋତିଷ ବସିଛି, ଇଏ ବସିଛି, ହାତରେ ଗୋଟେ କଣ ଧରିଛି ଏମିତି ଉଠେଇକି, କହିଲା ମୋ ହାତରେ କଣ ଅଛି କହିପାରିବୁ? ବିଦ୍ୱାନ ଜ୍ୟୋତିଷଟି ତାର ପାଠ ସାଠ ଯେତେ ପଢିଥିଲା ସବୁ ଦେଖି ଶାସ୍ତ୍ର ପୁରାଣ ଖୋଜିକି ଦେଖିଲା, ତା ହାତରେ ଗୋଟେ ପକ୍ଷୀ ଅଛି। ସତରେ ସେ ଗୋଟେ ଝିଣ୍ଟିକା ଧରିଥିଲା। ଝିଣ୍ଟିକାଟା ବହୁତ ସମୟ ହାତରେ ରହିପାରେ, ଆପଣ ଲକ୍ଷ୍ୟ କରନ୍ତୁ, ଝିଣ୍ଟିକାଠୁ ଧରିଲେ ବହୁତ ସମୟ ବଞ୍ଚିଯିବ ସେ। ସେ ସତରେ ଗୋଟେ ଝିଣ୍ଟିକାଟେ ଧରିଥିଲା। କହିଲା ତମ ହାତରେ ଗୋଟେ ପକ୍ଷୀ ଅଛି। ଏଇ ଯୋଉ ତାତ୍କାଳିକ ଜ୍ୟୋତିଷଟି ପ୍ରମାଦ ଗଳିଲାଣି, କହିଲା ଯଦି ଦ୍ୱିତୀୟଟା କହିଦବ ବର୍ତ୍ତମାନ ମୋର ରାଜ୍ୟରୁ ଯିବାର ବ୍ୟବସ୍ଥା ହେଇଗଲା। ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ବ୍ରହ୍ମାସ୍ତ୍ର କଣ? ବ୍ରହ୍ମାସ୍ତ୍ର ଜାଣିଛନ୍ତି ନା? କହିଲା ମୋ ହାତରେ ଥିବା ପକ୍ଷୀଟା ଜୀବିତ ନା ମୃତ, ବଞ୍ଚିଛି ନା ମରିଛି? ଇଏ ବିଦ୍ୱାନ ଜ୍ୟୋତିଷ, ଏ ବିଦ୍ୱାନ ପାଠ ପଢିଥିଲା, ଇଏ ଯେତେ ହିସାବ ପତ୍ର କରି ଦେଖିଲା ତା ହାତରେ ଥିବା ପକ୍ଷୀଟି ବଞ୍ଚିଛି। କହିଲା ଯଦି କହିବି ବଞ୍ଚିଛି ସେ ହାତଟାକୁ ଚାପିଦବ, ଯଦି କହିବି ମରିଛି ତାହେଲେ ସେ ଉଡେଇଦବ, ଯୋଉ ବାଟ ହେଲେ ହାରିବା ମୋର। କଣ ବୁଝୁଛନ୍ତି ତ? ସେ ଯାହା କହିଲା ମୁଁ ତାହା କହି ଆପଣଙ୍କ ଥିରୁ ବିଦାୟ ନେଉଛି। ପୁଣି ଈଶ୍ୱରଙ୍କ କୃପା ହେଲେ ସାକ୍ଷାତ ହବ। ଦଶପଲା ବୋଲି ଶିକ୍ଷିତ ବିଦ୍ୱାନ ଜ୍ଞାନୀ ଲୋକମାନଙ୍କର ଆଗରେ କହିଲା ବେଳେ ବହୁତ କଥା ଚିନ୍ତା କରିବାକୁ ପଡେ। କହିଲା ସେ କଥା କହୁଛି। ସେ କଣ କହିଲେ ଜାଣିଛନ୍ତି? କହିଲା, ଭାଇ, ଏ ପକ୍ଷୀଟି ଜୀବିତ କି ମୃତ ଏ ତବାଧୀନ, ତୁମ ଅଧୀନରେ। ତମେ ଚାହିଁଲେ ମାରିଦବ, ଚାହିଁଲେ ବଞ୍ଚେଇ ଦବ। ଠିକ ସେମିତି ଆପଣଙ୍କୁ ଅନୁରୋଧ କରୁଛି, ଭାରତୀୟ ସଂସ୍କୃତିକୁ, ବୈଦିକ ସଂସ୍କୃତିକୁ, ମାନବୀୟ ସଂସ୍କୃତିକୁ ବଞ୍ଚେଇବା ରୂପକ ପକ୍ଷୀ ଆପଣଙ୍କ ହାତରେ। ତାକୁ ଆପଣ ମାରିବେ କି ଉଡେଇବେ, ଆପଣଙ୍କ ହାତରେ ଛାଡି ଦେଇକି ଯାଉଛି। ସମସ୍ତଙ୍କୁ ନମସ୍ତେ। ଠିକ ଅଛି, ଭଲ ପ୍ରଶ୍ନ। ମଣିଷ ଜୀବନ ସାରା ଯାହା କରେ, ଆମର ଯୋଉ ଶରୀର, ତିନିଟି ଶରୀର, ଏଠି ଟିକେ ଗମ୍ଭୀର ହବ, ତଥାପି ସରଳରେ କହୁଛି। ଆମେ ଯୋଉ ଦେଖୁଛୁ, ଏଇଟା ହଉଛି ସ୍ଥୂଳ ଶରୀର। ଟିକେ ପାଣି ଦେବେ। ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି। ଏକୁ ସୂକ୍ଷ୍ମ ଶରୀର ଆପଣ ହଠାତ୍ ବୁଝିପାରିବେନି। 18ଟା ତତ୍ଵରେ ତିଆରି। ମାନେ ସେଗୁଡିକ ଦେଖନ୍ତୁ, ଥିବା ଜିନିଷ ଯୋଉ ଆଖି ଦେଖାଯାଏ ସିନା, କର୍ଣ୍ଣ ଦେଖାଯାଏ, ଶବ୍ଦ ଦେଖାଯାଏ ନା, ଜିହ୍ୱା ଦେଖାଯାଏ, ରସ ଦେଖାଯାଏ ନା। ଏମିତି ଅନେକ ଜିନିଷ ଅଛି। ତାକୁ 18 ତତ୍ଵ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତତ୍ଵ, ମନ, ବୁଦ୍ଧି, ଚିତ୍ତ, ଏ ମିଶିକି 18ଟା ତତ୍ଵରେ ତିଆରି ହେଇଛି। ସେ ଯୋଉ ସୂକ୍ଷ୍ମ ଶରୀରରେ ଆମ କ୍ରିୟାର ଗୋଟେ ସାରାଂଶ ଯାଏ। ମଣିଷ ମରିବା ବେଳେ କଣ ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ମୃତ୍ୟୁ ପୂର୍ବରୁ ଏଇ ଯୋଉ ସୂକ୍ଷ୍ମ ଶରୀରରେ ଆମ କର୍ମର ସାରାଂଶ ଯାଏ। ମୁଁ ଭଲ କରିଛି କି ମନ୍ଦ କରିଛି। ଆପଣ କହିବେ, ଏତେ ବଡ କର୍ମଟା କେମିତି ଗଲା? ତାର ଗୋଟେ ସରଳ ଉଦାହରଣ ଅଛି। କହିବା ସିଏ ଗୋଟେ ଘଣ୍ଟା ହେଇଯିବ ଆଜ୍ଞା। ମୁଁ କହିଲୁ, ମୁଁ ଖାଲି ସଂକ୍ଷେପରେ ସାରୁଛି। ଆଚ୍ଛା, ଆପଣଙ୍କୁ ଯଦି ପଚାରିବି, ଆଜି ହେଲା 2024 ମସିହାର ଶେଷ ଦିନ, ଆସନ୍ତାକାଲି 2025 ମସିହାର, ଗୋଟେ ଭଲ ଦିନରେ କରିଛନ୍ତି ଆପଣ। ଯାହା ହଉ, ସେ ମହାରଣା ବାବୁ ସେଇଦିନ ଯାଇ ତାଙ୍କୁ କଣ କରିବା ଆଜ୍ଞା। ଭଗବାନ ମଙ୍ଗଳ କରନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଯଦି ଆପଣଙ୍କୁ ପଚାରିବି, 8 ଦିନ ପୂର୍ବରୁ ଜଳଖିଆରେ କଣ ଖାଇଥିଲେ, କି ଜଳଖିଆ ଖାଇଥିଲେ, ମନେ ଅଛି ଆଜ୍ଞା? ଆଉ କିନ୍ତୁ କାହାକୁ କଣ କହିଥିଲେ ରାଗ, ସେ କଥାଟା ହଁ ମନେ ରଖିଥାନ୍ତୁ। ଶତ୍ରୁ ତିଆରି କରନ୍ତୁ। କଣ କହିବେ ଆଜ୍ଞା, ମଣିଷ ଦୁଃଖ କାହାକୁ କହିବ? ଶୁଣନ୍ତୁ, ମାସ ଯାକର କଥା ମୁଁ ପଚାରିବି, ଗତ ଡିସେମ୍ବର ମାସରେ କଣ କରିଛନ୍ତି, ଆପଣ କେତେ ସମୟ କହିବେ? 5 ମିନିଟ୍, 10 ମିନିଟ୍ କହିବେ। ଯଦି ମୁଁ ପଚାରିବି ଆପଣଙ୍କୁ 2024 ମସିହାରେ କଣ କଲେ, ଆପଣ ଯେତେ ବାଗେଇ ବନେଇ କହିଲେ ବି ଅଧଘଣ୍ଟେ କହିବେ। ମୁଁ ଯଦି କହିବି ଜୀବନ ସାରା ଆପଣ କଣ କରିଛନ୍ତି, ଆଉ ଘଣ୍ଟାଟେ କହିବେ। ଠିକ ସେମିତି ଚିତ୍ରଗୁପ୍ତ ସେୟା। ସୂକ୍ଷ୍ମ ଶରୀରରେ କେବଳ ସାରାଂଶ ଯାଏ। ସୂକ୍ଷ୍ମ ଶରୀର ଗଲା ବେଳେ ଆମେ ମୃତ୍ୟୁ ପରେ, ଚିତ୍ରଗୁପ୍ତ ଶବ୍ଦର ଅର୍ଥ ହଉଛି ଈଶ୍ୱରଙ୍କର ନାମ ଗୋଟେ ଚିତ୍ରଗୁପ୍ତ, ଗୁପ୍ତ ଚିତ୍ର। ଆମେ ଯାହା କରିଛନ୍ତି, ଯାହା ସ୍ତ୍ରୀକୁ, ସ୍ୱାମୀକୁ, ପୁଅକୁ, ଝିଅକୁ, ଭାଇକୁ, ବନ୍ଧୁକୁ ଲୁଚେଇ କରିଛନ୍ତି, ସେ କଥା କିଏ ଜାଣିଛି? ଚିତ୍ରଗୁପ୍ତ ଜାଣିଛି ନା ନାଇଁ? ସେ ତାକୁ ଗୁପ୍ତ ଚିତ୍ର, ଗୁପ୍ତରେ ଚିତ୍ର ସବୁ ନେଇଛି। ସେ ମଲାବେଳେ ଖୋଲିଦିଏ। ଆଉ ସେଇଟା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତମେ ଜାଣିନବ ମୋର ଗତି କୁଆଡେ। ତମେ ବୁଝୁଛନ୍ତି ତ? ଈଶ୍ୱର ସେଇ କଥା, ସେଇ ଅନୁସାରେ ଆମକୁ ପରଜନ୍ମ ଦିଅନ୍ତି। ସେଇଟାକୁ ଚିତ୍ରଗୁପ୍ତ ବୋଲି କୁହନ୍ତି। ଚିତ୍ରଗୁପ୍ତଟାକୁ ବଦଳି ଦିଅନ୍ତୁ, ଗୁପ୍ତ ଚିତ୍ର ହେଇଯିବ। ହେଲା କି? ଏଟା ଜାଣିବା ଦରକାର। ଆପଣଙ୍କର ନବା ସମ୍ପତ୍ତି ବେଶୀ ନା ଛାଡିବା ସମ୍ପତ୍ତି ବେଶୀ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏକୁ ଆପଣ ସାଙ୍ଗରେ ନେଇକି ଯିବେ। ଦାନ, ପୁଣ୍ୟ, ପରୋପକାରକୁ ନେଇକି ସାଙ୍ଗରେ ଯିବେ। ଛାଡିକି ଯିବେ ଜମି ଜମା, ବ୍ୟାଙ୍କ ବାଲାନ୍ସ, ଏଟିଏମ କାର୍ଡ, ଯାହା ଯାହା ଅଛି ସବୁ ଛାଡିକି ଯିବେ। ଆପଣ ଛାଡିବା ବେଶୀ ନା ନବା ବେଶୀ ଆଜ୍ଞା? ଯାହା ମାନି ଯାଉଛନ୍ତି, ଆଉ କଣ କରିବା? ଏବେ ଟିକେ ନବା ସମ୍ପତ୍ତି ବଢଉନାହାନ୍ତି, ଛାଡିବା ସମ୍ପତ୍ତି କମ କରୁନାହାନ୍ତି। ଆ ଏମିତି ଏଗୁଡ଼ା ବଢଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ କଲେ ଭାଇ ଆମର। ଭଲ କଥା।